ମୋଦିଙ୍କ ତତ୍ତ୍ୱାବଧାନରେ ରାଜ୍ୟରେ ଗରିବ, ଯୁବକ, କୃଷକ, ଛାତ୍ର, ମହିଳା ମାନଙ୍କର ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନାକୁ ବାସ୍ତବ ଏବଂ ସଫଳ ରୂପାୟନ କରିବାର ସମସ୍ତ ପ୍ରୟାସ ଜାରି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ 4.5 କୋଟି ଓଡ଼ିଆଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଅତ୍ୟନ୍ତ ପ୍ରତିବଦ୍ଧତାର ସହିତ କାମ କରାଯାଉଛି। ଓଡ଼ିଶାର ଐତିହ୍ୟ, ସଂସ୍କୃତି, ପରମ୍ପରା, କଳା, ଭାଷା, ଖାଦ୍ୟ ଆଦିକୁ ବିଶ୍ୱସ୍ତରରେ ପହଞ୍ଚାଇବାର ପ୍ରୟାସ ଜାରି ରହିଛି। ଏଥିସହ ଓଡ଼ିଆ ବାଣିଜ୍ୟର ପୁନଃସ୍ଥାପନା କରିବା ପାଇଁ ଯଥାସମ୍ଭବ ପ୍ରୟାସ ଜାରି ରହିଛି। ଜି-20ରେ ବି ଓଡ଼ିଶାର ମିଲେଟ୍ର ପ୍ରଚାର ଥିଲା ଏବଂ ଏବେ ଯେଉଁ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ ହେଲା, ସେଥିରେ ଓଡ଼ିଶାର ବ୍ୟାପକ ପ୍ରଚାର, ବିଶ୍ୱସ୍ତରରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ହେବାର ସୁଯୋଗ ହେଲା। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର ଗଠନ କରିଛି। ଏହି ଡବଲ ଇଞ୍ଜିନ୍ ସରକାର ହେବା ପରେ ମୋଦିଜୀ ବିଭିନ୍ନ ସମୟରେ ଆସିଛନ୍ତି। ଶପଥ ଗ୍ରହଣରେ, ସୁଭଦ୍ରା ଯୋଜନାର ଶୁଭାରମ୍ଭରେ, ପୁଲିସ ଡିଜି ସମ୍ମିଳନୀରେ, ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ, ଆସନ୍ତା 28 ତାରିଖ ଦିନ ପୁଣି ଥରେ ମୋଦିଜୀ ଓଡ଼ିଶା ଆସୁଛନ୍ତି ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଉଦ୍ବୋଧନ ଦେବା ପାଇଁ। ଏ ଅବସରରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ମୋଦି ଯୋଗଦାନ ଦେବେ। ଭୁବନେଶ୍ୱରର ଜନତା ମଇଦାନରେ କାର୍ଯ୍ୟକ୍ରମ ଆରମ୍ଭ ହେବ। 10:35ରେ ଭୁବନେଶ୍ୱର ବିମାନ ବନ୍ଦରରେ ମୋଦିଜୀ ଅବତରଣ କରିବା ପରେ ସେଠାରେ ଆମ ପାର୍ଟି ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ହେବ। ତାପରେ ସେ ଆସିବେ, ଜନତା ମଇଦାନରେ ସେ ବିଭିନ୍ନ ସମ୍ମିଳନୀ ମାନଙ୍କରେ ଉଦ୍ବୋଧନ ଦେବେ। ସେଥିରେ ମହିଳାମାନଙ୍କ ପାଇଁ, ଶିଳ୍ପପତିମାନଙ୍କ ପାଇଁ ପୃଥିବୀର ବିଭିନ୍ନ ଦେଶ ଆମ ଏଠୁକୁ ଆସିବେ। ପ୍ରାୟ 4-5 ହଜାର ଶିଳ୍ପପତି, ନିବେଶକାରୀ, ଯେଉଁମାନଙ୍କୁ ଆକୃଷ୍ଟ କରାଯିବ ଓଡ଼ିଶାରେ ନିର୍ମାଣ କାମରେ ସହଯୋଗ କରିବା ପାଇଁ। ଏବଂ ଏଇ ମେକ୍ ଇନ୍ ଓଡ଼ିଶାର ଏକ ନୂଆ କ୍ରାନ୍ତିକାରୀ ଅଧ୍ୟାୟ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି।